ଦେଖନ୍ତୁ ଗୋଟେ ନୂଆ ପକ୍ଷୀଟେ କେମିତି କଥା ହଉଛି ମିଠୁ ଆପଣ ଦେଖୁଥିବେ। ଦେଖନ୍ତୁ ମିଠୁ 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 ଏ ପକ୍ଷୀଟି ଏତେ ମାନେ କଥା ଶୁଣୁଛି ଯାହାକି ତାକୁ ଛାଡ଼ିଦେବ ନା ସିଏ ଉଡ଼ିକି ଯାଉଛି, ଯଦି ବା ଉଡ଼ିକି ଯାଉଛି ଡାକିଦେବ ପଳେଇ ଆସିବ। ମାନେ ଦେଖ ପକ୍ଷୀ ଆଉ ମଣିଷର ଗୋଟେ କେମିତିକା ଭଲ ପାଇବା ଆପଣମାନେ ଏଇଠୁ ଭିଡ଼ିଓରୁ ଜାଣିପାରୁଥିବେ। ମିଠୁ ମିଠୁ ସେମାନେ ବି ସବୁ ଜାଣିପାରୁଛନ୍ତି। ଆଉ ଏ ଦେଖ ସେ ଡାକୁଛି, ମିଠୁ ସେ ମିଠୁ ପଳେଆ ଡାକୁଛନ୍ତି। ଇଏ ପଳେଆ କେମିତି ଦେଖିଛ ମଣିଷ ଆଉ ଗୋଟେ ପକ୍ଷୀର ଭଲ ପାଇବା ଦେଖ। ମିଠୁ ଆଜିକାଲିକା ଏ ସ୍ୱାର୍ଥପର ଦୁନିଆରେ ଦେଖନ୍ତୁ, ମିଠୁ ଦେଖିଛ କଥା ଶୁଣୁଛି ସିଏ। ତୁ ଆମ ମିଠୁ, ହଁ ତୁ ମିଠୁ ନା? ଆଚ୍ଛା ଏ ଖାଉଛି କ'ଣ ସବୁ? ବିସ୍କୁଟ ପେଡ଼ା ଯାହା ଦେନେ ଖାଉଛି, କିଛି ନାହିଁ। ମାଛ ମାଂସ ଭାତ ସବୁ ଖାଇଦେଉଛି? ଯାହା ଦବ ସବୁ ଖାଇବ, କେଇଟା ବାରଣ ନାହିଁ ତାର। କେତେ ଦିନ ହେଲା ମାନେ ଆକୁ ରଖୁଛ? 5 ବର୍ଷ ହେଇଗଲା। ଇଏ 5 ବର୍ଷ ହେଲା ନେଲେଣି? ତା ଅଣ୍ଡାରୁ ବାହାରିଲା କତୁ ରହିଛି ଆମ ଘର ଆସି। ଯାହା ସେଇଥିପାଇଁ ସେ ଘର ମଣିଷ। ଫାଷ୍ଟ ସିରିଞ୍ଜର କ୍ଷୀର ଦିଆହେଲା, ତାପରେ ଧୀରେ ଧୀରେ ବିସ୍କୁଟ ପୁରା ଉଦା କରିକି ଦେବା ପରେ ଖାଇଲା କ୍ଷୀରର। ତାପରେ ଏବେ ଯାହା ଦେଲା ବେଳେ ସେୟା ଖାଉଛି। ଦେଖନ୍ତୁ କେମିତି ବୋଗଉଛି। ତୋ ନାଁ କିସ? ତୋ ନାଁଟା କ'ଣ? ତୋ ନାଁ କିସ? ହଁ ମିଠୁ, ତୋ ନାଁ କିସ? ତୋ ନାଁ କହିବୁନି? କହିବି ତୋ ନାଁ କହିଦେ। ମିଠୁ, ତୋ ନାଁ କହିଦେ। ମିଠୁ, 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 ମିଠୁ। ମିଠୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋବାଇଲକୁ ଦେଖିଲେ ପକ୍ଷୀ ଆହୁରି ବୁଗେଇବ। ଦେଖନ୍ତୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ଭାବୁଛି ଆଉ ଜଣେ କିଏ ବୋଗଉଛି। ଦେଖନ୍ତୁ ମିଠୁ, ମିଠୁ, ମାମା କହିଦେ। ମାମା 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 ମାମା। ଓହ ମିଠୁ ମା, ମିଠୁ ମା, ମାମା ମାମା କହିଦେ। ମାମା ମାମା। ଦେଖନ୍ତୁ ପକ୍ଷୀଟି କେମିତି ଡିସପ୍ଲେ ଭିତରେ ଆଉ ଗୋଟେ ପକ୍ଷୀ, ସେ ଭାବୁଛି ଆଉ ଗୋଟେ ପକ୍ଷୀ ଦେଖୁଛି, ସେଇଥିପାଇଁ ତା ସହିତ କେମିତି କଥା ହଉଛି। ଦେଖନ୍ତୁ ମିଠୁ କହିଦେ। ମିଠୁ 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 ମାମା ମିଠୁ ମାମା ମା ମା ମାମା ମା ମାମା ମାମା ଡାକ। ମିଠୁ, ମିଠୁ, ମିଠୁ। ଦେଖନ୍ତୁ ମିଠୁ, ମିଠୁ, ମା ମା ମିଠୁ। ଦେଖନ୍ତୁ ମଣିଷ ଆଉ ଚଢ଼େଇ, ସେ ଗୋଟେ ପକ୍ଷୀ ହେଲେ ବି ସେ ଜାଣିଛି। ଆଉ ଦେଖନ୍ତୁ ବହୁତ ଚଢ଼େଇ ଦେଖିଥିବେ ଆପଣ, ଖୁମ୍ପା ଖୁମ୍ପି କରୁଥିବେ କିମ୍ବା କାମୁଡ଼ି ଦେଉଥିବେ, କିନ୍ତୁ ତାର ଦେଖ କିଛି ବି ବଦମାସି ନାହିଁ। ଯାହା ଖାଇବା ପାଇଁ ଦେଲେ ବି ସେ ଖାଇ ଦେଉଛି। ମାଛ ମାଂସ ସବୁ କିଛି ଖାଉଛି। ବା ମଣିଷ ଯାହା ଖାଉଛି ସବୁ ଖାଇବ ସେ। ଯାଅ ପାନ ଖାଉଛି, ପାନ। ଏ ଚଢ଼େଇ ରଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଚଢ଼େଇ ପାନ ଖାଇବା ଦେଖିଥିବେ? ଇଏ ପାନ ଖାଇବ, ଜର୍ଦା ପାନ। ପୁଣି ଶୁଖିଲା ଗୁଆ ଦେନେ ଖାଇବନି, କାଢ଼ି ଫିଙ୍ଗିଦବ। ଜର୍ଦା ପାନ ଖାଇବ।